କଟକ ସମ୍ବଲପୁରର ପୁରୁଣା ରାସ୍ତାରେ ଭାସିଗଲା କାର୍। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଯେଉଁ କଟକ ସମ୍ବଲପୁରର ଯେଉଁ ପୁରୁଣା ରାସ୍ତା ରହିଛି, ଆଠଗଡ଼ ଏବଂ କଟକକୁ ଯାତାୟାତର ଯେଉଁ ପ୍ରମୁଖ ରାସ୍ତା ରହିଛି, ଲଘୁଚାପ ଜନିତ ବର୍ଷା କାରଣରୁ ଯେଉଁ ବନ୍ୟା ଆସିଥିଲା, କାର୍ ଭାସି ଯାଇଥିଲା। ଏଠି କିଛି ଗ୍ରାମବାସୀଙ୍କ ପକ୍ଷରୁ କାର୍ଟିକୁ ଉଦ୍ଧାର କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ସିଧାସଳଖ ଆଲୋଚନାକୁ ଯିବା। ଯେଉଁ ଯେଉଁ ଭାଇମାନେ କାର୍ ନେଇ ଆସୁଥିଲେ ତାଙ୍କୁ ସିଧା ପଚାରିବା, ଭାଇ କହିବେ କାର୍ ନେଇକି ଆସୁଥିଲେ କେତେ ସ୍ପିଡ଼ ଥିଲା, ପାଣିର ସ୍ରୋତ କେତେ ଥିଲା, କେମିତି କ'ଣ ହେଲା? ମୁଁ ଆସୁଥିଲି ବୌଦ୍ଧରୁ, ବୌଦ୍ଧ ସୋନପୁର ଯାଇଥିଲି ଜଣେ ଆଡଭୋକେଟ୍କୁ ନେଇକି। ସେଠି ମୁଁ ଫେରୁଥିଲି, ଫେରିଲା ବାଟରେ ଆମେ ଆଠଗଡ଼ ଦେଇକି କଟକ ଯାଉଥିଲୁ। ତ କଟକ ଗଲା ବାଟରେ, ଏଇ ବାଟେ ଗଲା ବାଟରେ ପାଣି ଆସିଗଲା। ମୁଁ କହିଲି ଷ୍ଟାର୍ଟ ବନ୍ଦ ହେଇଯିବ ବୋଲି, ମୁଁ ସେଥିପାଇଁ ମାନେ ଜାଣିପାରିଲିନି। ରାତି ଅନ୍ଧାର ଥିଲା, 11:30 ହେଇଯାଇଥିଲା, ଏଠି ବି ଲାଇନ୍ ନଥିଲା, ଗାଡ଼ିର ଲାଇଟ୍ ଉପରକୁ ପାଣି ଆସିଗଲା। ପାଣି ପଳେଇବେ କିନ୍ତୁ ସେ ଜାଣିପାରିଲେନି, ପାଣିଟା ବଢି ବଢି ଗଲା। ଆଉ ଏ ମଝି ମଝିକି ପଳେଇ ଆସିଲେ ମାନେ ଗାଡ଼ି ଭାସିଗଲା। କାର୍ ସ୍ପିଡ୍ ସେଇ 20-30 ଭିତରେ ଥିଲା। ଆଉ ଆପଣ ଶୁଣୁଥିଲେ କାର୍ କେଉଁଭଳି ଭାବରେ ଭାଙ୍ଗିରୁଜି ଚୁର୍ମାର ହେଇଯାଇଛି। ସ୍ଥାନୀୟ ଲୋକମାନେ, ଯାହାକି ସ୍ଥାନୀୟ ଯୁବକମାନେ କାର୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଲୋକମାନେ ରହିଛନ୍ତି ଆଠଗଡ଼ରୁ କଟକ ଯାଉଥିଲେ, ଯେଉଁ କାର୍ରେ କିଛି ଜିନିଷପତ୍ର ରହିଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣିର ସ୍ରୋତ ଏତେ ମାତ୍ରାରେ ଥିଲା ଯେ ଯାହାଫଳରେ କାର୍ଟିକୁ ଭସେଇ ନେଇଗଲା। କାର୍ଟି ବର୍ତ୍ତମାନ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋତେ ଦେଖେଇବେ ସିଧା, ଏଠି ବର୍ତ୍ତମାନ ପାଣିର ରହିଛି ଆଣ୍ଠୁ ଉପରକୁ ପାଣି ରହିଛି, ଯାହାକି 4 ଫୁଟରୁ ଉର୍ଦ୍ଧ ହେବ ପାଣି ରହିଛି। ପାଣିର ସ୍ରୋତ ଏତେ ଥିଲା, କଟକ ସମ୍ବଲପୁର ଯେଉଁ ପୁରୁଣା ରାସ୍ତା ରହିଥିଲା ସମ୍ପୂର୍ଣ୍ଣ କାର୍ଟିକୁ ଭସେଇ ଦେଇଛି। ଯାହାପରେ କାର୍ ଚାଳକ ଏବଂ ତାଙ୍କର ଯେଉଁମାନେ କାର୍ରେ 2 ଜଣ ଆସୁଥିଲେ ସେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।